ଓଡ଼ିଶା ପ୍ଲସ୍ ଖବର ହିଁ। ଢେଙ୍କାନାଳ ପାଇଁ ଥିଙ୍କର୍ସ ଫୋରମ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ସହରରେ ଜନ୍ମିତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଏବଂ ସମସ୍ତ ପ୍ରତିମୂର୍ତ୍ତିର ସମ୍ମାନଜନକ ଭାବେ ଯତ୍ନ ନେବା ସହ ଜିଲ୍ଲା ପାଠାଗାରକୁ ନିୟମିତ ଖୋଲିବାର ବ୍ୟବସ୍ଥା, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କ ବ୍ୟବସ୍ଥା କରିବା ସହ ଢେଙ୍କାନାଳ ପ୍ରତିଷ୍ଠାତା ଦୁର୍ଦ୍ଦଶ ଶବର ରାଜା ଢେଙ୍କା ଶବରଙ୍କର ଏକ କାଳ୍ପନିକ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ସହରସ୍ଥିତ ପାଣି ଓହଳା ପାହାଡ଼ ନିମ୍ନ ଭାଗରେ ଢେଙ୍କା ପିଢ଼କୁ ଏକ ଛୋଟ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଗୁରୁତ୍ୱ ନଦେବା ଏକ ଦୁଃଖଦ ବିଷୟ। ତେଣୁ ଢେଙ୍କାନାଳ ଥିଙ୍କର୍ସ ଫୋରମରୁ ପକ୍ଷରୁ ଆଜି ଏହି ଦାବିପତ୍ର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ସଂଗଠନ ପକ୍ଷରୁ ସଭାପତି ପ୍ରକାଶ ଚନ୍ଦ୍ର ରାଉତ, ଦେବୀପ୍ରସାଦ ପାଣି, ଦୀପକ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।